ନମସ୍କାର ସାଙ୍ଗମାନେ, ଧନିଆ ବୁଣିବା। ଦେଖନ୍ତୁ, ଆମ ତାପମାତ୍ରା ତ ବଢ଼ି ଚାଲିଲାଣି, ଆଉ ଧନିଆ ହେଇପାରିବନି। ତେଣୁ ଲାଷ୍ଟ ଥରିକ ପାଇଁ ମୁଁ କରୁଛି। ଦେଖନ୍ତୁ, ଏଠି ଧନିଆ କରିଥିଲି, ତାକୁ 2 3 ଥର ହାରଭେଷ୍ଟିଂ ହେଇସାରିଲାଣି। ଆଉ ଏଇଟା ବୁଣୁଛି। ଏଇଟା ଏମିତି ଗୋବର ଖତ ଆଉ ନିମ୍ବ ପିଡ଼ିଆ, ଗାର୍ଡ଼େନ୍ ସଏଲ୍, କୋକୋପିଟ୍। କୋକୋପିଟ୍ ଟିକେ ଦେଇଛି, କାହିଁକିନା ମଶ୍ଚର ରହିବ। ଯେହେତୁ ଖରା ଦିନ, କୋକୋପିଟ୍ ଯେଉଁ ମାଟି ତିଆରି କରୁଛନ୍ତି, ସବୁଥିରେ କୋକୋପିଟ୍ ଦେବେ। ଦେଖନ୍ତୁ, ଏମିତି ଲାଇନ୍ କରିଦେଉଛି। ଏମିତି ଲାଇନ୍ କରିଦେଲି। ଲାଇନ୍ କରିସାରିଲା ପରେ ଧନିଆକୁ ଏମିତି 3ଟା ଆଙ୍ଗୁଠିରେ ନେଇକିରି ଏତିକି ଏମିତି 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 ଟିକେ ଡିଷ୍ଟାନ୍ସରେ ଏମିତି ମାରିଦେବା। ମୁଁ ଏଇପରି ଭାବରେ ସବୁବେଳେ ହିଁ ଧନିଆ କରେ। ଏମିତି କରନ୍ତୁ, ବଢ଼ିଆ ଗ୍ରୋ କରିବ ଆଉ ହେବ। ମୁଁ ୟାକୁ ନେଇକରି ମୋ ବାଲକୋନିରେ ରଖିବି, କାହିଁକିନା ଜୋରରେ ତାପମାତ୍ରା ବଢ଼ିଲାଣି, ଖରା ତାତି ଜୋରରେ ଛାତ ଉପରେ। ଏ ଧନିଆ ଆଉ ଗ୍ରୋ କରିବନି। ଆଉ ତାପରେ ବିଲାତି, ବିଲାତି ଫୁଲ ହେବ କିନ୍ତୁ ଫଳରେ କନଭର୍ଟ ହେବନି। ଆଉ ଯେଉଁ ଖରା ତାପମାତ୍ରା ବଢ଼ିଲାଣି ନା, ହେବନି। ଯଦି ଅଳ୍ପ ଛାଇ ଜାଗା ଅଛି କି ଯଦି ଉପରେ ନେଟ୍ ଅଛି, ତାହେଲେ ହେବ। ମୁଁ ଆକୁ ବାଲକୋନିରେ ନେଇକରି ରଖିବି, ଆଉ ହେଲା ପରେ ମୁଁ ଅପଡ଼େଟ୍ ଦେବି। ଦେଖନ୍ତୁ, ତାପରେ ଏମିତି ଘୋଡ଼େଇ ଦେବି। ଏମିତି ତାକୁ ଘୋଡ଼େଇ ଦେଲି। ଏପାଖରେ ମାଟି, ସେପାଖରେ ମାଟି, ଏମିତି ଏମିତି ଘୋଡ଼ା ହେଇଗଲା। ତାପରେ ଓଦା କପଡ଼ା ଘୋଡ଼େଇ ଦେବା। ଓଦା କପଡ଼ା ଗୋଟେ ଏମିତି ଘୋଡ଼େଇ ଦେବା। ତାପରେ ପାଣି ଦେବା। ଡାଇରେକ୍ଟ ପାଣି ଦେବାନି, ପାଣି ଦେଲେ ମଞ୍ଜି ହଲଚଲ ହେଇଯିବ। ବାସ୍, ଏମିତି ପାଣି ଦେଇଦେଲି। କପଡ଼ାଟାକୁ 2 ଦିନ ପରେ ଉଠେଇଦେବି ଆଉ ତାକୁ ବାଲକୋନିକି ନେଇକରି ରଖିବି। ଏଠି ବହୁତ ଖରା ହେଉଛି ନା। ଏହିପରି ଭାବରେ ଏବେ ଧନିଆ କରନ୍ତୁ।